ବର୍ତ୍ତମାନ ଇଣ୍ଡିଆରେ କରୋନା ସେକେଣ୍ଡ ୱେଭ୍ ଷ୍ଟାର୍ଟ ହୋଇ କିଛି ଦିନ ଅତିକ୍ରମ ହୋଇଛି। ପ୍ରତିଦିନ 3 ଲକ୍ଷରୁ ଅଧିକ କେସେସ୍ ଆସୁଛି ଏବଂ 2 ଲକ୍ଷରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟୁଛି। ଇଣ୍ଡିଆର ଫାର୍ଷ୍ଟ ୱେଭ୍ ତୁଳନାରେ ସେକେଣ୍ଡ ୱେଭ୍ରେ ପ୍ରତିଦିନ 3 ଟାଇମ୍ ଅଧିକ କେସେସ୍ ରେକର୍ଡ ହେଉଛି। ଅକ୍ସିଜେନ୍ ନଥିବା ଦ୍ୱାରା ଅଧିକାଂଶ ଲୋକର ମୃତ୍ୟୁ ଘଟୁଛି। ଅକ୍ସିଜେନ୍କୁ ମେଡିକାଲକୁ ନେବା ପାଇଁ ଟ୍ରେନ୍ସ ଫ୍ଲାଇଟ୍ ଇତ୍ୟାଦିକୁ ୟୁଜ୍ କରୁଛନ୍ତି, କିନ୍ତୁ ମେଡିକାଲରେ ଅକ୍ସିଜେନ୍ ସଫିସିଏଣ୍ଟ ନାହିଁ। ଗୋଟିଏ ଷ୍ଟେଟ୍କୁ ଯାଉଥିବା ଅକ୍ସିଜେନ୍ ଟ୍ୟାଙ୍କକୁ ଅନ୍ୟ ଏକ ଷ୍ଟେଟ୍ରେ ରଖିଦେଉଛନ୍ତି। ଏହି ସେକେଣ୍ଡ ୱେଭ୍ କେତେ ଦିନ ରହିବ, କରୋନା ପେସେଣ୍ଟକୁ କାହିଁକି ଅକ୍ସିଜେନ୍ ଆବଶ୍ୟକ, କରୋନା ପଜିଟିଭ୍ ପେସେଣ୍ଟସ୍ ମେଡିକାଲରେ କେବେ ଆଡମିଟ୍ ହେବାକୁ ପଡ଼ିବ, ଏପରି ସବୁ କ୍ୱେଶ୍ଚିନ୍ର ଆନ୍ସର ଏହି ଭିଡ଼ିଓରେ କହିବି। ଭିଡ଼ିଓଟି ୟୁଜ୍ଫୁଲ୍ ରହିଥାଏ, ସୋ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଇଣ୍ଡିଆକୁ ଦେଖିବା ମାନେ ଇଣ୍ଡିଆରେ କରୋନା କେସେସ୍ 2020 ମାର୍ଚ୍ଚ ମାସରେ ଷ୍ଟାର୍ଟ ହୋଇଥିଲା ଏବଂ ସେପ୍ଟେମ୍ବରରେ ପିକ୍ ଟାଇମ୍ ରନ୍ ହୋଇଥିଲା। ସେ ଟାଇମ୍ରେ ଦିନକୁ 1 ଲକ୍ଷରୁ ଅଧିକ କେସେସ୍ ରେକର୍ଡ ହେଉଥିବାର, ପୁଣି ଅକ୍ଟୋବରରୁ କେସେସ୍ ଡିକ୍ରିଜ୍ ହେବା ଷ୍ଟାର୍ଟ ହେଲା। 2021 ଫେବୃଆରୀରେ ଦିନକୁ 10,000ରୁ କମ୍ କେସେସ୍ ରେକର୍ଡ ହେଉଥିଲା ଏବଂ 100 ଭିତରେ ହିଁ କରୋନାର ଡେଥ୍ କେସେସ୍ ରହୁଥିଲା। ପୁଣି ମାର୍ଚ୍ଚରୁ କେସେସ୍ ଇନକ୍ରିଜ୍ ହେବା ଷ୍ଟାର୍ଟ ହେଲା। ବର୍ତ୍ତମାନ ମାନେ 2021 ମେରେ ଦିନକୁ 3.5 ଲକ୍ଷରୁ ଅଧିକ କେସେସ୍ ରେକର୍ଡ ହେଉଛି ଏବଂ 2,000ରୁ ଅଧିକ କରୋନା ପେସେଣ୍ଟର ମୃତ୍ୟୁ ଘଟୁଛି। ଏହା ହିଁ ପିକ୍ ଟାଇମ୍ ନା ପୁଣି କରୋନା କେସେସ୍ ଇନକ୍ରିଜ୍ ହେବ ତାହା ଆମେ ଦେଖିବାକୁ ପଡ଼ିବ। କରୋନା ସେକେଣ୍ଡ ୱେଭ୍ ଷ୍ଟାର୍ଟ ହୋଇ କମିଯାଇଥିବା ଦେଶର ଡାଟା ଏନାଲାଇଜ୍ କରିବା ମାନେ ଆମ ଦେଶରେ କରୋନା କେବେ କମିବ ତାହା ଆମେ ଜାଣିପାରିବା। ପ୍ରଥମେ ଆମେରିକାର ଡାଟା ଦେଖିବା ମାନେ ଏଠାରେ ସେକେଣ୍ଡ ୱେଭ୍ ଷ୍ଟାର୍ଟ ହୋଇ 4 ମନ୍ଥସ୍ ରହିଲା। ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀରେ ଅଧିକ କେସେସ୍ ରେକର୍ଡ ହୋଇଥିଲା। ଫାର୍ଷ୍ଟ ୱେଭ୍ରୁ ସେକେଣ୍ଡ ୱେଭ୍ରେ ଅଧିକ କେସେସ୍ ରେକର୍ଡ ହୋଇଥିଲା। ମାର୍ଚ୍ଚକୁ କେସେସ୍ ଡିକ୍ରିଜ୍ ହେବା ଷ୍ଟାର୍ଟ ହେଲା। ବର୍ତ୍ତମାନ ରୁଷିଆର ଡାଟା ଦେଖିବା ମାନେ ଏଠାରେ ମଧ୍ୟ ସେକେଣ୍ଡ ୱେଭ୍ 4 ମନ୍ଥସ୍ ରହିଲା। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀରେ ଅଧିକ କେସେସ୍ ରେକର୍ଡ ହୋଇଥିଲା। ଫେବୃଆରୀରୁ କେସେସ୍ କମିବା ଷ୍ଟାର୍ଟ ହେଲା। ୟୁନାଇଟେଡ୍ କିଙ୍ଗଡମ୍ ଡାଟା ଦେଖିବା ମାନେ ଏଠାରେ ସେକେଣ୍ଡ ୱେଭ୍ ଷ୍ଟାର୍ଟ ହୋଇ 4 ମନ୍ଥସ୍ ପର୍ଯ୍ୟନ୍ତ ରହିଲା। ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀରେ ଅଧିକ କେସେସ୍ ରେକର୍ଡ ହୋଇଛି ଏବଂ ଫେବୃଆରୀରୁ କେସେସ୍ କମିଛି। ଜର୍ମାନୀର ଡାଟା ଦେଖିବା ମାନେ ଏଠାରେ ମଧ୍ୟ ସେକେଣ୍ଡ ୱେଭ୍ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଜାନୁଆରୀରେ ରେକର୍ଡ ହୋଇଥିଲା। ଫେବୃଆରୀରୁ କେସେସ୍ ଡିକ୍ରିଜ୍ ହୋଇଛି, ପୁଣି ଥାର୍ଡ ୱେଭ୍ ଷ୍ଟାର୍ଟ ହେଲା ପରେ ଦେଖାଦେଉଛି। ଏପ୍ରିଲରୁ ପୁଣି କରୋନା କେସେସ୍ ଇନକ୍ରିଜ୍ ହୋଇଛି। ଏହିସବୁ ଡାଟା ଏନାଲାଇଜ୍ କଲେ ଆମେ କିଛି ଡାଟା ପାଇପାରିବା। ଫାର୍ଷ୍ଟ ୱେଭ୍ ତୁଳନାରେ ସେକେଣ୍ଡ ୱେଭ୍ରେ ଅଧିକ କେସେସ୍ ରେକର୍ଡ ହେଉଛି, ପୁଣି କମୁଛି, କିନ୍ତୁ ଜର୍ମାନୀରେ ଥାର୍ଡ ୱେଭ୍ ଷ୍ଟାର୍ଟ ହେଲା ପରେ ସୂଚନା ଦେଖାଦେଇଛି। ଏହି ଡାଟା ଏନାଲାଇଜ୍ କରିବା ଦ୍ୱାରା ଆମ ଦେଶରେ ମଧ୍ୟ କରୋନା ସେକେଣ୍ଡ ୱେଭ୍ 4 ମନ୍ଥସ୍ ରହିପାରେ। ମାର୍ଚ୍ଚ ମାସରେ କରୋନା ସେକେଣ୍ଡ ୱେଭ୍ ଇନକ୍ରିଜ୍ ହେବା ଷ୍ଟାର୍ଟ ହୋଇଥିଲା, ମାନେ ଏପ୍ରିଲ, ମେ, ଜୁନ୍ ପର୍ଯ୍ୟନ୍ତ ଅଧିକ କେସେସ୍ ରେକର୍ଡ ହେବା ସମ୍ଭାବନା ରହିଛି। ଜୁଲାଇରୁ କେସେସ୍ ଡିକ୍ରିଜ୍ ହେବା ଚାନ୍ସେସ୍ ମଧ୍ୟ ରହିଛି। ଆମ ଦେଶରେ ଜନସଂଖ୍ୟା ଅଧିକ ରହିଥିବା କାରଣରୁ କରୋନା ସେକେଣ୍ଡ ୱେଭ୍ 4 ମନ୍ଥସ୍ରୁ ଅଧିକ ଦିନ ରହିବା ଚାନ୍ସେସ୍ ମଧ୍ୟ ରହିଛି। କରୋନା ସେକେଣ୍ଡ ୱେଭ୍ର ମୁଖ୍ୟ କାରଣ କ'ଣ, ମାନେ ଭାଇରସ୍ ରୂପାନ୍ତର ଘଟିଛି। ପୂର୍ବରେ ଥିବା କରୋନା ତୁଳନାରେ ଏହି ସେକେଣ୍ଡ ୱେଭ୍ର କରୋନା ଅଧିକ ସ୍ପିଡ୍ରେ ସ୍ପ୍ରେଡ୍ ହେଉଛି। ଦ୍ୱିତୀୟର କରୋନା କମିଗଲା ଭାବେ ଲୋକମାନେ ମାସ୍କ ପିନ୍ଧିବା, ହ୍ୟାଣ୍ଡ ସାନିଟାଇଜ୍ କରିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଇତ୍ୟାଦି ଛାଡ଼ିଦେଲେ। ଅଧିକ ଦେଖାଯାଉଥିବା କରୋନା ସିମ୍ପଟମ୍ସ କ'ଣ, ମାନେ ଜ୍ୱର, ଖାସ ଏବଂ ୱିକ୍ନେସ୍। କମ୍ ପରିମାଣରେ ଦେଖାଯାଉଥିବା କରୋନା ସିମ୍ପଟମ୍ସ କ'ଣ, ମାନେ ମୁଣ୍ଡ ବ୍ୟଥା, ଦେହ ବ୍ୟଥା, ଟେଷ୍ଟ ନ ଜାଣିବା। କଣ୍ଡିସନ୍ ସିରିୟସ୍ ଥିଲା ସମୟରେ ସିମ୍ପଟମ୍ସ ହେଲା ଚେଷ୍ଟ ପେନ୍ ଏବଂ ନିଶ୍ୱାସ ନେବାକୁ କଷ୍ଟ ହୋଇଥାଏ। ଏପରି ସିମ୍ପଟମ୍ସ ଦେଖାଗଲେ କରୋନା ଟେଷ୍ଟ କରନ୍ତୁ। ଟେଷ୍ଟ କରିବା ପୂର୍ବରୁ ନର୍ମାଲ ମେଡିସିନ୍ ୟୁଜ୍ କରନ୍ତୁ। କୋଭିଡ୍ ପଜିଟିଭ୍ ଆସିବା ପ୍ରତି ଲୋକ ମେଡିକାଲରେ ଜଏନ୍ ହେବା କିଛି ଆବଶ୍ୟକ ନାହିଁ। ପଲ୍ସ ଅକ୍ସିମିଟର ନାମରେ ଗୋଟେ ଡିଭାଇସ୍ ରହିଛି, ଏହା ଆମ ବ୍ଲଡ୍ରେ ରହିଥିବା ଅକ୍ସିଜେନ୍ ଲେଭେଲକୁ ମେଜର କରିଥାଏ। ଏହି ଡିଭାଇସ୍ ମେଡିକାଲ ସପ୍ରେ ଆଭେଲେବଲ୍ ରହିଥାଏ ଏବଂ ଏହାର ରେଟ୍ 500 to 2,000 rupees ରହିଥାଏ। ଏହି ଡିଭାଇସ୍କୁ ରାଇଟ୍ ହ୍ୟାଣ୍ଡର ସେକେଣ୍ଡ ଫିଙ୍ଗରକୁ ରଖି 1 ମିନିଟ୍ ପରେ ରିଡିଂ ଦେଖ। ରିଡିଂଟି 95% ଅର୍ ତାଠାରୁ ଅଧିକ ରହିଥିଲେ ଘରେ ରହି ନର୍ମାଲ ମେଡିସିନ୍ ୟୁଜ୍ କଲେ ଚଳେ। ଯଦି ରିଡିଂ 95%ରୁ କମ୍ ଆସିଥିଲେ ଡକ୍ଟରକୁ କନସଲ୍ଟ କରନ୍ତୁ, ହସ୍ପିଟାଲରେ ଆଡମିଟ୍ ହେବା ଆବଶ୍ୟକ କିଛି ନାହିଁ। ରିଡିଂ 90%ରୁ କମ୍ ରହିଥିଲେ ତୁମ କଣ୍ଡିସନ୍ ସିରିୟସ୍ ରହିଛି ବୋଲି ଅର୍ଥ ଏବଂ ତୁମକୁ ଅକ୍ସିଜେନ୍ ଆବଶ୍ୟକ ପଡ଼ିଥାଏ।
ବର୍ତ୍ତମାନ କରୋନା ପେସେଣ୍ଟସ୍କୁ ଅକ୍ସିଜେନ୍ କାହିଁକି ଆବଶ୍ୟକ ଜାଣିବା। ମେନଲି କରୋନା ଦ୍ୱାରା ଆମ ଲଙ୍ଗସ୍ ଏଫେକ୍ଟ ହୋଇଥାଏ, ଯାହାଦ୍ୱାରା କି ଆମ ବ୍ଲଡ୍ରେ ଅକ୍ସିଜେନ୍ ଲେଭେଲ କମିଯାଇଥାଏ। ଏହି ଟାଇମ୍ରେ ବ୍ଲଡ୍ର ସେଲ୍ସକୁ ସଫିସିଏଣ୍ଟ ଅକ୍ସିଜେନ୍ ନଥାଇ ତାହା ୱାର୍କ କରେ ନାହିଁ, ଯାହାଦ୍ୱାରା କି ଆମ ଡେଥ୍ ଘଟିଥାଏ। ଏହିରେ 21% ହିଁ ଅକ୍ସିଜେନ୍ ରହିଥାଏ, ରିମେନିଂ ପରସେଣ୍ଟରେ ଅଦର ଗ୍ୟାସେସ୍ ରହିଥାଏ। ମେଡିକାଲ ଅକ୍ସିଜେନରେ 82% ଅକ୍ସିଜେନ୍ ରହିଥାଏ। ଏହି କାରଣରୁ ମେଡିକାଲର ଅକ୍ସିଜେନ୍ ଦେଲେ ପେସେଣ୍ଟକୁ ଭଲ ହୋଇଥାଏ। ମେଡିକାଲ ଅକ୍ସିଜେନକୁ ପବନରୁ ହିଁ ବନେଇଥାନ୍ତି, କିଛି ମେସିନ୍ ସାହାଯ୍ୟରେ ପବନରୁ ଅକ୍ସିଜେନ୍ ବନେଇଥାନ୍ତି। ଆମ ଦେଶର ଅକ୍ସିଜେନ୍ ପ୍ରଡକ୍ସନ ଆମକୁ ଆବଶ୍ୟକ ହେବା ପରିମାଣରେ ହିଁ ରହିଛି, କିନ୍ତୁ ଟ୍ରାନ୍ସପୋର୍ଟେସନକୁ ଟାଇମ୍ ଲାଗୁଛି। 2-3 ସପ୍ତାହ ପୂର୍ବରୁ ହିଁ ଅକ୍ସିଜେନକୁ ରେଡି କରିଥିଲେ ଆମେ ଏପରି ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିନଥାନ୍ତା। ସିଙ୍ଗାପୁର ଠାରୁ ଏୟାରଫୋର୍ସ ପ୍ଲେନ୍ସ ଦ୍ୱାରା ଅକ୍ସିଜେନକୁ ଇମ୍ପୋର୍ଟ କରୁଛନ୍ତି। ଜର୍ମାନୀ ଠାରୁ ଅକ୍ସିଜେନକୁ ବନେଇବା ପାଇଁ ମେସିନ୍ସକୁ ଇମ୍ପୋର୍ଟ କରିବାକୁ ଟ୍ରାଏ କରୁଛନ୍ତି। ଇଣ୍ଡଷ୍ଟ୍ରିରେ ରହିଥିବା ଅକ୍ସିଜେନ୍ ପ୍ରଡକ୍ସନ କାପାସିଟିକୁ ମଧ୍ୟ ମେଡିକାଲ ପର୍ପଜ ପାଇଁ ହିଁ ୟୁଜ୍ କରୁଛନ୍ତି। ଅନ୍ୟ ଏକ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି, ଆମ ଷ୍ଟେଟରୁ ହିଁ ଅଧିକାଂଶ ଷ୍ଟେଟକୁ ଅକ୍ସିଜେନ୍ ସପ୍ଲାଏ କରାଯାଉଛି। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରି ତୁମ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସକୁ ସେୟାର କରନ୍ତୁ। ଥ୍ୟାଙ୍କ ୟୁ ଫର ୱାଚିଂ ଆଣ୍ଡ ଟେକ୍ କେୟାର।